ଆଜି ହେଉଛି ଜୁଲାଇ 17 ତାରିଖ। ଏହି ଦିନକୁ ପ୍ରତିବର୍ଷ ବିଶ୍ୱ ଇମୋଜି ଦିବସ ଭାବେ ପାଳନ କରାଯାଏ। 2014 ମସିହା ଠାରୁ ଏହି ଦିବସ ପାଳନ କରାଯାଉଛି। ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆରେ ଚାଟିଂକୁ ମଜାଦାର କରିଥାଏ ଏହି ଇମୋଜି। ଚାଟିଂ ସମୟରେ ନିଜ କଥାକୁ ଏକ୍ସପ୍ରେସ୍ କରିବା ପାଇଁ ବ୍ୟବହାର କରୁଥିବା ସର୍ଟକଟକୁ କୁହାଯାଏ ଇମୋଜି। ଏହା ଏକ ଜାପାନୀ ପୋର୍ଟମେଣ୍ଟୁ ଯେଉଁଥିରେ ଇର ଅର୍ଥ ପିକ୍ଚର ଏବଂ ମୋଜିର ଅର୍ଥ କ୍ୟାରେକ୍ଟର, ଅର୍ଥାତ୍ କୌଣସି ଶବ୍ଦ କିମ୍ବା ଇମୋସନକୁ ଚିତ୍ର ମାଧ୍ୟମରେ ଅନ୍ୟକୁ ଜଣାଇବା ହିଁ ଇମୋଜି। ଆଜିକା ସମୟରେ ନିଜ କଥା କହିବା ପାଇଁ ଶବ୍ଦ ତୁଳନାରେ ଅଧିକ ଇମୋଜିର ବ୍ୟବହାର କରାଯାଉଛି। ମଣିଷର ପ୍ରତିଟି ଭାବନାକୁ ସନ୍ଦେଶ ମାଧ୍ୟମରେ ପ୍ରକାଶ କରିବାକୁ ଭଳି କି ଭଳି ଇମୋଜି ରହିଛି। 1990 ମସିହା ଶେଷ ବେଳକୁ ଇମୋଜିର ପ୍ରଚଳନ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଆପଲ୍ ଆଇଫୋନ୍ କିବୋର୍ଡରେ ଏହାକୁ ସାମିଲ କରିଥିଲା। ଏହାର ପ୍ରଚଳନ ଅଧିକ ହେବାରୁ 2014 ଜୁଲାଇ 17 ତାରିଖକୁ ବିଶ୍ୱ ଇମୋଜି ଦିବସ ଭାବେ ପାଳନ କରାଗଲା। ଏହି ଦିବସର ଆରମ୍ଭ ଜେର୍ମି ବର୍ଗ କରିଥିଲେ। ସେ ୱିକିପିଡ଼ିଆ ମଧ୍ୟ ତିଆରି କରିଥିଲେ। 2012 ଏବଂ 2013ରେ ଇମୋଜିର ପ୍ରୟୋଗରେ ବୃଦ୍ଧି ଘଟିଲା। 2013 ଅଗଷ୍ଟରେ ଅକ୍ସଫୋର୍ଡ ଡିକ୍ସନାରୀରେ ଇମୋଜି ଶବ୍ଦ ଯୋଡ଼ି ହୋଇଥିଲା। ଏକ ରିପୋର୍ଟ ଅନୁସାରେ ଟ୍ୱିଟରରେ ଭାରତୀୟମାନେ ସବୁଠାରୁ ଅଧିକ ଆଖିରୁ ଲୁହ ଝରାଇ ବସିଥିବା ଏବଂ ସ୍ମାଇଲ୍ କରୁଥିବା ଇମୋଜି ବ୍ୟବହାର କରିଥାନ୍ତି। ନିକୋଡ୍ ଷ୍ଟାଣ୍ଡାର୍ଡ ଲିଷ୍ଟ ମୁତାବକ ଏବେ ପର୍ଯ୍ୟନ୍ତ 3664 ଇମୋଜି ତିଆରି କରାଯାଇଛି। ଫେସବୁକ୍ରେ ସବୁଠାରୁ ଅଧିକ ଇମୋଜି ବ୍ୟବହାର ହେଉଛି। ଏଥିରେ 2800 ଇମୋଜି ରହିଛି। ସେଥିରୁ ପାଖାପାଖି 2300 ଇମୋଜି ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍କସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।